ବିଶାଲ ହେଉଛନ୍ତି ଜଣେ ଇଞ୍ଜିନିୟର ଏବଂ ସିଏ ତାଙ୍କର ନିଜର ଗୋଟିଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପ୍ରୋଜେକ୍ଟ ପାଇଁ କେଉଁଠୁ ଆଉ କି ଭାବରେ ଫାଇନାନ୍ସ ମିଳିପାରିବ ସେ ରିସର୍ଚ୍ଚରେ ହିଁ ସିଏ ବ୍ୟସ୍ତ ଅଛନ୍ତି। ନୂଆ ବିଜନେସ୍ ଆରମ୍ଭ କରିବା ବହୁତ କଠିନ। ପ୍ରୋଜେକ୍ଟ ରିପୋର୍ଟ ବନାଇବା ଆଉ ଲୋନ୍ ପାଇଁ ମୁଁ କେବେଠୁ ଚେଷ୍ଟା କରୁଛି, କିନ୍ତୁ କିଛି ହେଲେ ମିଳୁନି। ମୋ ସ୍ୱପ୍ନ ପୂରଣ ପାଇଁ ମୋତେ ଗୋଟିଏ ଯାଦୁଈ ଲାଠି ମିଳିଯାଆନ୍ତା, ବାସ୍ ପ୍ଲିଜ। କ'ଣ ଆଦେଶ ଅଛି ମାଲିକ, କୁହନ୍ତୁ। ହଁ ହଁ ମୋରଜିନ, ତୁମେ କ'ଣ ମୋତେ ସାହାଯ୍ୟ କରିପାରିବ? ନିଶ୍ଚୟ ପାରିବି ମାଲିକ। ମୁଁ ନୂଆ ବିଜନେସ୍ ଆରମ୍ଭ କରିବା ଚାହେଁ ଆଉ ବହୁତ ଦିନ ଧରି ଚେଷ୍ଟା ବି କରୁଛି, କିନ୍ତୁ କିଛି ଉପାୟ ମିଳିପାରୁନି। କେହି କ'ଣ ମୋତେ ହେଲ୍ପ କରିପାରିବ? ଅବା ତୁମେ କ'ଣ ମୋତେ ସେଇ ଯାଦୁଈ ଲାଠିଟା ଦେଇପାରିବ? ମୁଁ ଆପଣଙ୍କୁ କହିବି ଯେ ନିଜ ସ୍ୱପ୍ନକୁ ସଫଳ ଭାବେ ଆରମ୍ଭ କରିବା ପାଇଁ ଆପଣ ଗୋଟେ କ୍ୟାଟଲିଷ୍ଟ କିପରି ହେଇପାରିବେ। ଉଦ୍ୟମୀ ମିତ୍ରରେ ଆପଣଙ୍କୁ ସ୍ୱାଗତ। ଉଦ୍ୟମୀ ମିତ୍ର ପୋର୍ଟାଲ ଆପଣଙ୍କୁ ସହଜ ରେଜିଷ୍ଟ୍ରେସନ ପ୍ରୋସେସ୍ ପ୍ରଦାନ କରିଥାଏ, ତେଣୁ ଆପଣ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସିମ୍ଲେସ୍ ଫଣ୍ଡ ପ୍ରାପ୍ତ କରିପାରିବେ। ଦୟାକରି ଏହି ପରିସେବାକୁ ଗ୍ରହଣ କରି ଆଗକୁ ବଢ଼ି ଯାଆନ୍ତୁ ମାଲିକ। ଆପଣ ଏଇଠି ଆପ୍ଲିକେସନ ଫର୍ମ ଭରିବାଠାରୁ ଆରମ୍ଭ କରି ଆନ୍ତ୍ରପ୍ରନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ପର୍ଯ୍ୟନ୍ତ ଅନେକ ପ୍ରକାରର ସେବା ପ୍ରାପ୍ତ କରିପାରିବେ। ନିଜ ମାଲିକଙ୍କ କାମ ସହଜ କରିବା ପାଇଁ ଉଦ୍ୟମୀ ମିତ୍ର ପୋର୍ଟାଲରେ ଗୋଟିଏ ଷ୍ଟାଣ୍ଡାର୍ଡ ଆପ୍ଲିକେସନ ଫର୍ମ ଦିଆଯାଇଛି। କୃତ୍ରିମ ପ୍ରଜ୍ଞା ଉପରେ ଆଧାରିତ ସତ୍ୟାଭାସୀ ସହାୟକ ଚାଟ୍ବଟ୍ ଉଦ୍ୟମାନ ଉଦ୍ୟମୀମାନଙ୍କ ପାଇଁ ଋଣର ସ୍ୱରୂପ, ଋଣ ପାଇଁ ଆବେଦନ କରିବାର ପ୍ରକ୍ରିୟା ଏବଂ ହ୍ୟାଣ୍ଡ ହୋଲ୍ଡିଂ ସାହାଯ୍ୟ ସମ୍ପର୍କିତ ଆବେଦନ ସମୟରେ କେନ୍ଦ୍ରୀୟ ସହାୟତା ପ୍ରଦାନ କରେ। ମାଲିକ, କ'ଣ ଆପଣ ଜାଣନ୍ତି ଯେ ଉଦ୍ୟମୀ ମିତ୍ର ପୋର୍ଟାଲରେ 300ରୁ ବି ଅଧିକ ପ୍ରୋଜେକ୍ଟ ପ୍ରୋଫାଇଲ୍ ଅଛି? ଏହା କାରଣରୁ ଆପଣଙ୍କ ପାଇଁ ନିଜର ପ୍ରୋଜେକ୍ଟ ରିପୋର୍ଟ ଓ ତାର ଯୋଜନା ତିଆରି କରିବା ବହୁତ ସହଜ ହୋଇଯାଏ। ମୁଁ ଏମିତି ହିଁ କିଛି ଖୋଜୁଥିଲି। ତୁମେ ମୋର ବହୁତ ଉପକାର କଲ ଜିନ୍, କିନ୍ତୁ ମୋତେ କିଏ ପଇସା ଦେବ? ତାକୁ ମୁଁ କୋଉଠି ଖୋଜିବି? ମାଲିକ, ଚିନ୍ତା କରନ୍ତୁ ନାହିଁ। ପୋର୍ଟାଲରେ 145 ଜଣ ଲେଣ୍ଡର ଅଛନ୍ତି, ଯେଉଁମାନଙ୍କ ଭିତରୁ ଆପଣ ବାଛିପାରିବେ। ଅଗ୍ରସର ହୁଅନ୍ତୁ, ଆପଣଙ୍କ ଋଣଦାତା ବାଛନ୍ତୁ ଆଉ ଅଦ୍ଭୁତ ଭାବେ ନିଜର ସ୍ୱପ୍ନକୁ ସଫଳ ହେବାର ଦେଖନ୍ତୁ। ହ୍ୟାଲୋ ବିଶାଲ, ଆପଣଙ୍କ ଆପ୍ଲିକେସନ ଫର୍ମ କ'ଣ ଇ-କେୱାଇସି ପ୍ରମାଣିତ? ଦେଖନ୍ତୁ ମାଲିକ, ଉଦ୍ୟମୀ ମିତ୍ର ହେଉଛି ଇ-କେୱାଇସି ଭେରିଫିକେସନ ଏନେବଲ୍ଡ ପୋର୍ଟାଲ, ତେଣୁ ଆପଣ ସେଇଠି ଆପଣଙ୍କର କ୍ରେଡିଟ୍ ବ୍ୟୁରୋ ସ୍କୋର ମଧ୍ୟ ଦେଖିପାରିବେ। ହଁ ସାର୍, ମୋ ପାଖରେ ସାର୍ଟିଫିକେସନ ଅଛି ଆଉ କ୍ରେଡିଟ୍ ସ୍କୋର ବି ଅଛି। ବାଃ, ଏହା ତ ବହୁତ ଭଲ କଥା। ମୁଁ ତ ଚାହେଁ ଯେପରିକି ମୁଁ ଅଧିକରୁ ଅଧିକ ଉଦ୍ୟମୀ ମିତ୍ରଙ୍କୁ ଏହି ପୋର୍ଟାଲ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇପାରେ। ଓହ ଧନ୍ୟବାଦ ଜିନ୍, ବହୁତ ଧନ୍ୟବାଦ, ତୁମେ ତ ଜିନିୟସ୍। ତାହେଲେ ମାଲିକ, ଅଲବିଦା, ଆପଣଙ୍କର ଯାତ୍ରା ଏଇଠୁ ଆରମ୍ଭ ହୋଇସାରିଛି। ବାଏ। ଚିନ୍ତା କରିବେ ନାହିଁ, ଆମର ଏଇ ବନ୍ଧୁତ୍ୱ କୌଣସି ସଙ୍କଟ ସମୟରେ ବି ବଜାୟ ରହିବ। ମୁଁ କିଛି ସମୟ ପାଇଁ ଆପଣଙ୍କଠୁ ବିଦାୟ ନେବି, କିନ୍ତୁ ସର୍ବଦା ଆପଣଙ୍କ ଆଖପାଖରେ ହିଁ ରହିବି। ଆପଣ, ମୁଁ ଆଉ ଆମେ ସମସ୍ତେ ମିଶି ଏପରି ଯାଦୁଈ କାମ କରିବା। ଧନ୍ୟବାଦ ଉଦ୍ୟମୀ ମିତ୍ର, ତୁମ ଉପକାର ମୁଁ କେବେ ବି ଭୁଲିବିନି।